କେମିତି କେମିତି କେତେବେଳେ କେତେବେଳେ ସେ ପ୍ରଚୁର ମଦ୍ୟପାନ କରିକି ଏଇଟା କେମିତି କହିବ ଏଇଟା ଗୋଟେ କ୍ଲୁ କହୁଛି କେମିତି କେତେବେଳେ କେତେବେଳେ ସିଏ ପ୍ରଚୁର କେମିତି କେତେବେଳେ କେମିତି କେତେବେଳେ ସିଏ ପ୍ରଚୁର ମଦ୍ୟପାନ କରିକିରି ରାମ ଯାଉଥିଲା ତାପରେ ଆଜ୍ଞା ସେ ପୁରା ମରିଗଲା ଚୁପ୍ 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 ହଉ ତମେ ଯାଅ ମୁଁ ଡକେଇବି ତମେ ଯାଅ ଏଇ ଜିନିଷଟା କରିବା କେମିତି କେତେବେଳେ एक्सीडेंट आ गया सिवियर एक्सीडेंट आ गया କେମିତି କେତେବେଳେ ସେ ପ୍ରଚୁର ମଦ୍ୟପାନ କରିକିରି से प्रचुर मद्यपान करके ତାଙ୍କ ଗାଁର ताको गाड़ी लगे ଇଲେକ୍ଟ୍ରିକ୍ ପୋଲଟା ମାରି ଦେଲେ ଆଜ୍ଞା ଇଲେକ୍ଟ୍ରିକ୍ ପୋଲ आगे इलेक्ट्रिक पोल गाड़ी लगे ସ୍ପଟରେ ମରିଗଲେ ଆଜ୍ଞା बहुत डर लगे ଦେଖଣା ଆମେ କହୁଥିଲେ देखना हमारी मैंने कहतले ସେ ମୋବାଇଲରେ ଗପୁଥିଲେ से बड़े मोबाइल रे कपुतले very bad ओ माय गॉड ରିଲାକ୍ସ relax ଦରକାର ହେଲେ ତମକୁ ଲଗେଇବି ଦରକାର ହେଲେ ତମକୁ ଲଗେଇବି କୁହ ଦରକାର ହେଲେ ତମକୁ ଲଗେଇବି ଦରକାର ହେଲେ ମୁଁ ତୁମକୁ ଡକେଇବି ଆଜ୍ଞା आगे ସେ ଭିଡ଼ିଓ ସୁଟିଂ ରେ ସେ ପଇସାଟା ରହେ ଆଜ୍ଞା रहे टकी ଜଳେ ତୁମେ ଯାଅ ମୁଁ ପରେ ଡକେଇବି ଆଜ୍ଞା ଏବେ ଦେଇଦେଲେ ମୋ କାମ ହେଇଗଲା କ୍ଲିନିକରେ ଅଛି ଘରୁ ଗଲେ ଦେବି ଯାଅ ନାଇଁ ଆଜ୍ଞା ସେ ଓକିଲ ମଧ୍ୟ ମୋର କେତେ ପଇସା ଖାଇ ଠୋ ହେଇଗଲା ଆଜ୍ଞା ବିଷୟ ଏଇଟା ଆପଣ ଦେଇଥିଲେ କଣ କରନ୍ତା ମୁଁ ଯାହା ବି କହିଲି ତ ହଉ ଦିଅ ତ और दियो तो ଦିଅ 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 ହଁ ନିଅ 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 ହଜାର ଟଙ୍କା ଦେବି ନିଅ ଯାଅ ଆଉ 500 ଟଙ୍କା ଯାଅ କହିଲି ସୁଯୋଗ ଆମର ମଧ୍ୟ କେତେ ପଇସା ରହେ बहुत केते पैसे देला ସିଏ ମରିଗଲେ ସିଏ ମରିଗଲା केते पैसे देला मत कहू ସେ ଦେଇଦିଅ 500 ପାଖାପାଖି ଦିଅ ସେ ଉପରେ କିଛି ଦେଇ ପଡ଼ିଲା ହେଲା 5000 नहीं 4000 होता ସାର୍ ବୁଝିସି जैसे भी अमृत पानी पड़ती है ना आप ହଁ ଚାଲୁ आगे आगे तो करे लगा के नहीं तुम कोई ହଁ ଦରକାର ହେଲେ ମୁଁ ଡାକିବି ତୁମେ ଯାଅ ଆଜ୍ଞା ମୁଁ ତ ଦରକାର ଥିଲା आगे आगे हम पूरा से कोई ମୋର ଦରକାର ଥିଲା ଆଇଥିଲି और दरकार थी ସେ ସୁଟିଂର ପଇସା से ରାଖି सुटी रो पैसा रो जाई ଆଉ 1000 ଟଙ୍କା ଅଛି अब हम तो का से ମୁଁ କ୍ଲିନିକ ଅଛି ତମ ଘରୁ ଗଲେ ଦେବି ଯାଅ ଆଜ୍ଞା କେମିତି କେତେ ଟଙ୍କା आगे କେତେ ଟଙ୍କା ଆଉ ତୁ କ୍ଲିନିକ ଯେତେ ଅଛି अरे क्लिनिक आगे देती नो आती दे ନାଇଁ ସେ से ମରିଗଲା मरे रो किलो 1000 ଟଙ୍କା ସେ ମରିଗଲା आगे से खाई दी ନିଅ 1000 ଟଙ୍କା ରଖ ଯାଅ हो आस्ते ଯାଅ କହିଲି ପରା ଏ ଦ୍ୱିତୀୟ ସେ ପଳଉଛୁ ଆସେ आप वीडियो में तो पैसा चाहिए କେତେ ପଇସା ଅଛି ମୋ ପଡ଼ିବ? आगे जी वो बात କଣ ଦେବି କଣ ଦେବି ଆରେ ଏବେ ମୋବାଇଲ ଆଜ୍ଞା ସେ ମରିଗଲା आगे से बोले आगे ଆପଣଙ୍କର ଭଗବାନ ମଙ୍ଗଳ କରନ୍ତୁ आगे ଏଇଟା କଥା ଆଜ୍ଞା ଗୋଟେ କାମ କର ତମକୁ 500 ଟଙ୍କା ଦିଅ। अरे ଆଉ ଖାଇଲେ କଣ ଆଜ୍ଞା